ଧନୀଙ୍କ ବନ୍ଧୁ ଗରିବ ମାରଣା ବିଜେପି ସରକାରର ବିଷୟରେ ମୁଁ କିଛି କହିବାକୁ ଆପଣମାନଙ୍କୁ ଏଠିକି ଡାକିଛି। ମୋର କେବଳ ପାଞ୍ଚଟା ପଏଣ୍ଟ ଉପରେ ଫୋକସ୍ କରିବାର ଅଛି। କିନ୍ତୁ ସର୍ବପ୍ରଥମେ ଏ ସରକାର ଯୋଉ ଚାଷୀ ମାରଣା ନୀତି ବର୍ତ୍ତମାନ କରିଛି, ଯୋଉଥିରେ ଯୋଉ ମଣ୍ଡି ସିଷ୍ଟମ କରିଛି, 95% ଲୋକ ମଣ୍ଡି ରେଜିଷ୍ଟ୍ରେସନ କରିପାରିବେନି, ଯାହାଦ୍ୱାରା ଧାନ ମଣ୍ଡିରେ କମ ହବ ଏବଂ ସରକାର ଏମଏସପି ଏବଂ ଯୋଉ ବୋନସ ନାଁରେ ଗୋଟେ ଡ୍ରାମା କରିକି ସରକାରକୁ ଆଇଛନ୍ତି, ସେଇଟା ତାଙ୍କର ପଇସାଟା ବଞ୍ଚିବ। ମୋର ପ୍ରଥମ ଦାବି ହଉଛି, ଚାଷୀ ଉପରେ ଏ ଯୋଉ ନୂଆ ନିୟମ କରିଛନ୍ତି, ନୂଆ ନିୟମକୁ କାଟି ଗୋଟିଏ ବିଷୟ, ଯେଉଁ ବ୍ୟକ୍ତିମାନଙ୍କର ପଟ୍ଟା ନାହିଁ, ସରକାର କହିଛି ଯେ ଯାହା ନାଁରେ ପଟ୍ଟା ଅଛି ତାକୁ ରେଜିଷ୍ଟ୍ରେସନ ଦବ। କିନ୍ତୁ ଯଦି ବାପା ଗୋସ୍ୱାମୀ ବାପା ନାଁରେ ପଟ୍ଟା ଅଛି, କେବଳ ଶିସ୍ତୁ ରିସର୍ଚ୍ଚ ଦେଖିକିରି ତାଙ୍କ ନାଁରେ ମଣ୍ଡି ରେଜିଷ୍ଟ୍ରେସନ କରିବା ପାଇଁ ମୋ ରିକ୍ୱେଷ୍ଟ ଅଛି। ଯଦି କିଏ ଭାଗ ଚାଷୀ କରିଛି, ମାଲିକ ସହିତ ଏଗ୍ରିମେଣ୍ଟ ଗୋଟେ କରିବ ଏବଂ ତାଙ୍କର ଏଗ୍ରିମେଣ୍ଟ ନେଇକିରି ଦେଇକିରି ତାଙ୍କର ମଣ୍ଡି ରେଜିଷ୍ଟ୍ରେସନ କରିବ। ଏବଂ ବିଶେଷ କରି ଆମ ଗଞ୍ଜାମ ମନ୍ଦିର ବଳ ଗଞ୍ଜାମରେ ମନ୍ଦିର ଗୁଡାକର ଜମି ପଡ଼ିଆ ପଡୁଛି, ମାତ୍ର 500 700 ଏମିତି ମାନେ ଗୁତାରେ ଲାଗୁଛି, ଯାହାଦ୍ୱାରା ମନ୍ଦିର ବହୁତ ଭୋଗ ଠିକରେ ହେଇପାରୁନି। ଯଦି ସରକାର ମନ୍ଦିରର ଆରଆଇ ଦ୍ୱାରା ଗୋଟେ ଇନଭେଷ୍ଟିଗେସନ କରିବ ଏବଂ ସରପଞ୍ଚ ଲେଖି ନେଇ, ଯେ ପୂଜକ ହଉ କି ଚାଷୀ ହଉ, ତାର ଯଦି ରେଜିଷ୍ଟ୍ରେସନ କରିବ, ତାହେଲେ ଲୋକମାନେ ଚାଷରେ ଉପକୃତ ହେବେ। ଯଦି ଏଇ ସରକାରକୁ ମୁଁ ଆଜି ଦେବି, କଲେକ୍ଟର ସାରଙ୍କୁ ରିପ୍ରେଜେଣ୍ଟେସନ ଦେବି, ଯଦି ଏ ସମାଧାନ 20 ତାରିଖ ଭିତରେ ନ କରନ୍ତି, ତାହେଲେ ଆସନ୍ତା 21 ତାରିଖରୁ ମୁଁ ଷ୍ଟ୍ରାଇକରେ ବସିବି। ଏଥି ସହିତ ବନ୍ଧୁଗଣ, ଆଉ ଗୋଟିଏ କଥା କହୁଛି। ଏଇ ଯୋଉ ଗରିବ ମାରଣା ସରକାର, ହିଞ୍ଜିଳିକାଟର ଯୋଉ ପ୍ରକାର ତହସିଲଦାରଙ୍କର ଦୁର୍ନୀତି, ସେଇ ଦୁର୍ନୀତି ଦେଖନ୍ତୁ। ମୁଁ ଗୋଟେ ହାଇକୋର୍ଟର ଅର୍ଡର ଆଣିଛି। ଆମର ତହସିଲଦାର ଗରିବ ଲୋକକୁ ଜାଗା ଟିକେ ଦେବା ପାଇଁ ଦେଇପାରୁନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ 6000 ସ୍କୋୟାର ଫୁଟ ହିଞ୍ଜିଳିକାଟର ବିଚ ବିଚରେ ସିଏ ଜାଗା ଦେଇଛନ୍ତି, ସେ ଚାରି ମହଲା ଘର କରିଛନ୍ତି। ହାଇକୋର୍ଟ ଅର୍ଡର ଆସିବା ପରେ ମଧ୍ୟ ସିଏ ଆକ୍ସନ ନେଉନାହାନ୍ତି। ଆଉ ସେଠି ବିଚିତ୍ର କଥା, ହିଞ୍ଜିଳି ତହସିଲରେ ଦି ଜଣ ଏସ୍ଆର ଅଛନ୍ତି, ରତ୍ନାକର ବେହେରା ଏବଂ ଆଲୋକ ପାତ୍ର। ମ୍ୟୁଟେସନ କେସରେ କେତେ ପଇସା କମାଉଛନ୍ତି? ରାତି 11ଟା ଯାଏଁ ଆପଣ ଦେଖିଛନ୍ତି କୌଣସି ଅଫିସରେ ଅଫିସ ଚାଲିବାର? ରାତି 11ଟା ଯାଏଁ ଦି ଜଣ ବ୍ୟକ୍ତି ବସି କେବଳ ଦୁଇ ନମ୍ବର ପଟ୍ଟା କେମିତି ହବ, ଲୋକଙ୍କର ପଇସା ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ସର୍ବୋପରି ଆପଣ ଦେଖିବେ, କବି ସୂର୍ଯ୍ୟନଗର, ଶେରଗଡ଼, ହିଞ୍ଜିଲି ଯେତିକି ଇଟା ଭାଟି ଅଛି, ଇଟା ଭାଟି ପାଇଁ ଆପଣଙ୍କୁ ଜଣା ସିଆର ପରମିଶନ ଦରକାର, ଏନଭାଇରନମେଣ୍ଟର ପରମିଶନ ଦରକାର। କିନ୍ତୁ ତହସିଲଦାର ମାନେ କେତିକି କେତିକି ଗୋଟଉଛନ୍ତି ସେମାନଙ୍କୁ ଜଣା। ଗୋଟେଇକି ଇଟା ଭାଟି ଅନାଧୁନ ଚାଲିଛି, ଯାହା ବିଷୟରେ ମୁଁ ସମସ୍ତଙ୍କୁ ନୋଟିସ କରିଛି। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ମଦ ଯୋଉଟାକି ଆମ ଗଞ୍ଜାମରେ ଗଞ୍ଜାମଟାକୁ ଖାଇଦେଲାଣି, ଇଟା ଭାଟି ଏନଭାଇରନମେଣ୍ଟକୁ ଖାଇଦେଲାଣି ଏବଂ ଯୋଉ ଗରିବ ଲୋକଙ୍କୁ ପଟ୍ଟା ମିଳୁନି ସେଇଟା, ତାପରେ ଚାଷୀ, ଏଇ ବିଷୟରେ ଟିକେ ସମସ୍ତେ ଟିକେ ଆପଣମାନେ ସହଯୋଗ କରି ଜନସାଧାରଣଙ୍କୁ ଜାଗ୍ରତ କରିବା। ଏବଂ ମିଡିଆ ଦ୍ୱାରା ସରକାରଙ୍କୁ ମୋର ଅନୁରୋଧ, କଲେକ୍ଟର ଅଫିସରେ ଷ୍ଟ୍ରାଇକରେ ବସିବେ। ଆନ୍ଦୋଳନ ନାହିଁ। ଆନ୍ଦୋଳନ କଲେ ରିପ୍ରେଜେଣ୍ଟେସନଟା ଦେଖିଦେବେ, ଭୋଟ ଦେବେ। ଷ୍ଟ୍ରାଇକରେ ସେ ପର୍ଯ୍ୟନ୍ତ ବସିବି ଯୋଉ ପର୍ଯ୍ୟନ୍ତ ମୋ ଚାଷୀ ଭାଇଙ୍କ ସମସ୍ୟା ସମାଧାନ ହବନି। ଦଳ ତରଫରୁ ଅଛି ନା ଆପଣ ନିଜେ? ଦେଖନ୍ତୁ, ଏଇ ଯୋଉ ଚାଷୀ ସମସ୍ୟା କୌଣସି ଦଳର ନାହିଁ, ଚାଷୀ କୌଣସି ଦଳର ନାହିଁ। ଚାଷୀ କଂଗ୍ରେସର, ଚାଷୀ ବିଜେପିର, ଚାଷୀ ବିଜେଡିର ଏବଂ ଆମ୍ ଆଦମୀ, କମ୍ୟୁନିଷ୍ଟ ଯିଏ ବି ଅଛନ୍ତି। ତେଣୁକରି ବ୍ୟକ୍ତିଗତ ଭାବେ ଜଣେ ଆଇନଜୀବୀ ହିସାବରେ ମୁଁ ଅନଶନରେ ବସିବି ଜନସାଧାରଣଙ୍କ କାମରେ। ଏଥିରେ ଦଳର ଯଦି କୌଣସି ଦଳ ସପୋର୍ଟ କରେ, ମୁଁ ସ୍ୱାଗତ କରିବି, କିନ୍ତୁ ଦଳର ବ୍ୟାନର ଲାଗିବ।